ମନେ ପଡ଼ିଲେ ସେ ଛାତି ଥରା ଦୃଶ୍ୟ ଆଜି ବି ବହୁତ କଷ୍ଟ ଦିଏ। ସେହି ଜାଗାରେ ଯେଉଁ ଜାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାହାନଗା ଗେଟ୍ ପାଖରେ। ଏଇ ଦେଖନ୍ତୁ ସେଇ ଗେଟ୍ରେ କେମିତି ଲୋକଟି ପାସ୍ କରି ଯାଉଛି। ବହୁତ ଡ୍ରିଙ୍କସ୍ କରୁଛନ୍ତି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଦୁଇ ବନ୍ଧୁ ଡ୍ରିଙ୍କସ୍ କରିଛନ୍ତି। ଆମର ରାସ୍ତା କାମ ଚାଲିଛି ବର୍ତ୍ତମାନ। ସେଇଥିରେ ସେ ଗାଡ଼ି ଆସୁଛି, ସେ ଗେଟ୍ ବି ପଡ଼ିଛି, ତାକୁ ଗଳିକି ଯାଉଥିଲେ। ଡ୍ରିଙ୍କସ୍ କରିଛନ୍ତି ଦୁଇ ଜଣ। ସେ ରାସ୍ତାରେ କେମିତି ପଡ଼ି ଯାଉଛନ୍ତି ଦେଖନ୍ତୁ। ଆଉ ଜଣେ ସାଙ୍ଗ ତା ହାତ ଧରି ଉଠଉଛି। କିଛି ସମୟ ଭଲସେ ଲକ୍ଷ୍ୟ କରନ୍ତୁ, ଦେଖିବେ ପୁଣି କେମିତି ଗାଡ଼ିଟି ପାସ୍ କରି ନଥିବ ବି, ସେ ଗଳିକି ତା ଭିତରେ ପାସ୍ କରିଯିବେ। ଆପଣ ଖାଲି ୱେଟ୍ କରନ୍ତୁ, ଦେଖନ୍ତୁ। हे हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ଗେଟ୍ ଉଠି ନାହିଁ, କିନ୍ତୁ ସେମାନେ ଗେଟ୍ରେ ଗଳିକି କିଛି ଲୋକ ଦେଖନ୍ତୁ କେମିତି ଯାଉଛନ୍ତି। ଏଇ ଜାଗାରେ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠିକି ଶହ ଲୋକଙ୍କର ମୃତ୍ୟୁବରଣ ହେଇଥିଲା। ସେଇ ଜାଗା